ମୁଖ୍ୟମନ୍ତ୍ରୀ ଘରେ ବସି ନେଇଥାନ୍ତା, ପାଣ୍ଡିଆନ ବୁଲିନେଇଥାନ୍ତା, ଆଉ ପାଣ୍ଡିଆନ ଯାଇ ପିଏ ରହିଛି। ମୁଖ୍ୟ ନବୀନ ପଟ୍ଟନାୟକ କ'ଣ କରୁଛି କି? ସେ ତ ମଦ ଖାଇକି ଶୋଉଛି। ଇଏ ତ ପାଣ୍ଡିଆନ ହୋଇଛି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହୋଇଛି, ଆଉ ସିଏ ବୁଲି ନେଇଥାନ୍ତା କ'ଣ? ନବୀନ ପଟ୍ଟନାୟକ ବୁଲିଥାନ୍ତା କି? ତା ଦେହରେ କ'ଣ ବଳ ଅଛି? ସେ ମୋର ଯେଉଁ ମାଙ୍କଡ଼ କଲିଜା ପକେଇ ବସିଛି। ଜେନେରାଲ ପିଲାକୁ ଏସ୍ସି ପିଲା ପାଇଁକି ପୋଷ୍ଟିଂ ହେଉଛି, ଜେନେରାଲ ପିଲା ପାସ୍ ହେଉଛି, କିନ୍ତୁ ଏସ୍ସି ପିଲା ପାଇଁ ପୋଷ୍ଟିଂଟା ଜେନେରାଲ ପିଲା କେମିତି ପାସ୍? ଯାହାର 15 ଲକ୍ଷ ଅଛି ସେ ପିଲା ପାସ୍ ହେଉଛି, ପାସ୍ ପିଲା ଫେଲ୍ ହେଉଛି। 15 ଲକ୍ଷ ପାଉଛି ସେ ପିଲା ପୋଷ୍ଟିଂ ପାଉଛି। ଗରିବ ପିଲାମାନେ ଘାସ କାଟିବାକୁ ଯାଉଛେ, ବାଟରେ ଜଗିଲେ ଗୁଣ୍ଡାଗିରି କଲେ, ମର୍ତ୍ତୁଣ୍ଡା କାହାକୁ ପକେଇଲେ, କାହାକୁ ଛୁରୀ ମାରିଲେ, କାହାକୁ ଚାଲେ, କାହା ଯୋଗୁଁ? ଏ ମୁଖ୍ୟମନ୍ତ୍ରୀ ଯୋଗୁଁ, ନବୀନ ପଟ୍ଟନାୟକ ଯୋଗୁଁ ନା, ପାଣ୍ଡିଆନ ଯୋଗୁଁ ନା? ଏସ୍ସି ପିଲା ଆଜି ବେକାର ହେଇକି ବୁଲୁଛି କ'ଣ ପାଇଁ? ଆମେ ମାଛ ବିକିଲୁ, ଶୁଖୁଆ ବିକିଲୁ, ପିଲାଙ୍କୁ କଷ୍ଟ କରି ପାଠ ପଢ଼ିଲୁ, ଆଉ ଥରେ ଆମ ଦି 15 ଲକ୍ଷ ମାଗିଗଲେ ଆମେ ପିଲା ଚାକିରି କରିବ? ଆଉ 15 ଲକ୍ଷ ନେଇ ତ ପିଲାଙ୍କୁ ଜଏନ୍ କଲେ, ଆମ ପିଲାଙ୍କୁ ବେକାର ହେଇକି ରହିଲେ ଘରେ, ଆଉ ସେ ପିଲାମାନେ କାହିଁକି ବାଟ ଯୋଗୁଁ ଗୁଣ୍ଡାଗିରି କରିବେନି? କାହିଁକି ମୋର ଗୁଣ୍ଡା ପକେଇବେନି? ପୋଲିସ ସିପାହୀକୁ ଗାଥରାକ ଛିନ୍ତି ଚପଲ ମାଡ଼ରେ ପିଟା ହେବ, ଯେଉଁ ପିଲାକୁ ଆରେଷ୍ଟ କରିବ। ଆଉ ପାଣ୍ଡିଆନୁ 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 ଗଞ୍ଜାମ ଆସିବ, ଚପଲ ମାଳ ପକାଇବ ଗଞ୍ଜାମ ଆଇଲେ। ଏ ଓଡ଼ିଶାବାସୀ ତ ଠିକ ନାହିଁ, ଆଉ ଆଉ ଚପଲ ମାଳ ତ ଆଉ କିଏ ପକେଇବ? କିଏ ଟଙ୍କା ଭିତରେ ଭିତରେ ମିଳିଗଲା ତ କଣେ ରାତିରେ ତାକୁ ଭୋଟ ଦେବେ? ଓଡ଼ିଶା ଠିକ ନାହିଁ। ଓଡ଼ିଶା ହେଉଛି ନୃସିଂହ ହାରାମୀ ସୈତାନ ମାନେ, ଆଉ ନୃସିଂହ ଯଦି ନ ହୋଇଥାନ୍ତେ ଆଜି ନବୀନ ପଟ୍ଟନାୟକ 25 ବର୍ଷ ଯେମିତି ସିଦ୍ଧାନ୍ତ ନେଇଥିଲେ, ଆଜି 25 ବର୍ଷ ସିଏ ଶାସନ କରିଥାନ୍ତା, ଏକ ଓଡ଼ିଆ ଶାସନ। ଆଉ ପରିବର୍ତ୍ତନ ହେବ ଓଡ଼ିଶା ଠିକ ନାହିଁ। ସେ ତ ନରେନ୍ଦ୍ର ମୋଦି ଓଡ଼ିଶାର ଦିଲ୍ଲୀ ସୁପ୍ରିମକୋର୍ଟ ଗୋଟେ ନା ଦୁଇଟା, ଆନ୍ଧ୍ରାର ଗୋଟେ, ଓଡ଼ିଶାର ଗୋଟେ କି? ସେ ଗୋଟେ ସିଟେ କେମିତି 2000 ପାଉଛେ ହ୍ୟାଣ୍ଡିକପ୍ ଲୋକ, ବୃଦ୍ଧ ଭର୍ତ୍ତା? ଆମର କେମିତି ଏଇଟା 500 ଟଙ୍କା? ସେ ଟଙ୍କା ରଖିଛି ରାତି ରାତି ବାଣ୍ଟି ଅଛି। ଆଉ ପରିବର୍ତ୍ତନ ହେବ ଓଡ଼ିଶା କୁଆଡ଼େ? ହାରାମିଆନି ପରିବର୍ତ୍ତନ ହେବେ? ଆଉ ଠିକ, ଯଦି ଥରେ ଯଦି ନରେନ୍ଦ୍ର ମୋଦି ଆଇଥାନ୍ତା ଓଡ଼ିଶା ଚେଞ୍ଜ ହୋଇଥାନ୍ତା। ଆଜି ଦୁଃଖୀ ରଙ୍ଗୀ ରାଜି ନରେନ୍ଦ୍ର ମୋଦି ଯୋଗୁଁ 3 ମାସର ଚାଉଳ ପାଇଲେ, ଇଏ ଗଦଖିଆ ଚାଉଳ କୁଆଡ଼େ ଗଲା, ଗୁସୁରିକିଆ ଚାଉଳ କୁଆଡ଼େ ଗଲା? ଆଜି ଭଲ ଚାଉଳ ଖଣ୍ଡେ ଖାଇକି ଲୋକ ଶାନ୍ତିରେ ବୋଇଲେ, ନା ହେଉଛି ନବୀନର। ଆଉ ମୋଦି ଭଲ ନାହିଁ କି? ତା ନାଁ ବିରୋଧରେ କ'ଣ ନା ମୁଁ ରାଗିଛି କହିଲେ?